ଆଳୁ ପିଆଜ ମିଶନ ବିଫଳତା ପଛରେ ବିଜେଡି ସରକାରର ଅପାରଗତା। କୁଆଡ଼େ ଗଲା ପ୍ରତି ବ୍ଲକରେ ଶୀତଳ ଭଣ୍ଡାରର ପ୍ରତିଶ୍ରୁତି। ଚାହିଦାର ମାତ୍ର 25% ଆଳୁ ହେଉଛି ଉତ୍ପାଦନ। ଉତ୍ପାଦନ ବେଳେ କଲିକତା ଯାଉଛି, ତିରୋଟ ବେଳେ କଲିକତାରୁ ଆସୁଛି। ତ କୋଲକାତା ବାଲା ନେଉଛନ୍ତି, ବିଲକୁ ଆସି ନେଇଯାଉଛନ୍ତି, ସେମାନେ ବାଛିକି ନେଉଛନ୍ତି, ବାଛିକି ପକେଟ ହେଉଛି। ଚାଉଳ ଛଡ଼ା ସବୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। ସରକାରୀ ଅବହେଳାକୁ ଦାୟୀ କଲେ ବିରୋଧୀ। ରାଜ୍ୟରେ ବାର୍ଷିକ ଆଳୁ ଚାହିଦା 13.25 ଲକ୍ଷ ମେଟ୍ରିକ ଟନ୍, କିନ୍ତୁ ଉତ୍ପାଦନ ହେଉଛି ମାତ୍ର 3.25 ଲକ୍ଷ ମେଟ୍ରିକ ଟନ୍ ଆଳୁ। ଅର୍ଥାତ୍ ବାର୍ଷିକ ଚାହିଦାର ମାତ୍ର 25% ଆଳୁ ରାଜ୍ୟରେ ଉତ୍ପାଦିତ ହେଉଛି। ତେଣୁ ପ୍ରତିବର୍ଷ ଆଳୁ ଚାହିଦା ମେଣ୍ଟାଇବା ପାଇଁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରିଥାନ୍ତି ସରକାର। ଆଳୁ ଚାଷ ପାଇଁ ହେକ୍ଟର ପିଛା 58,000 ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ହେଲେ ଆଳୁ ରଖିବା ପାଇଁ ଆବଶ୍ୟକ ମୁତାବକ ଶୀତଳ ଭଣ୍ଡାର କିମ୍ବା ସଂରକ୍ଷଣ ଗୃହ ନଥିବାରୁ ଆଳୁ ଚାଷ ବନ୍ଦ କରିଦେଲେଣି ରାଜ୍ୟର ଅଧିକାଂଶ ଚାଷୀ। କୋରାପୁଟ ପଟାଙ୍ଗି ଅଞ୍ଚଳରେ ଏବେ ଅମଳ ହେଉଛି ଆଳୁ। ହେଲେ ବଜାର ସୁବିଧା କି ଶୀତଳ ଭଣ୍ଡାର ନଥିବାରୁ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ କମ୍ ଦରରେ ଆଳୁ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଶୀତଳ ଭଣ୍ଡାର ହେଲେ ଲାଭ ହୋଇଥାନ୍ତା, ସବୁ ପୁରା ଲସ୍ ହୋଇଗଲେ। ତ କୋଲକାତା ବାଲା ନେଉଛନ୍ତି, ବିଲକୁ ଆସି ନେଇଯାଉଛନ୍ତି, ସେମାନେ ବାଛିକି ନେଉଛନ୍ତି, ବାଛିକି ପକେଟ ହେଉଛି। ଦେଖ ଆଳୁ 10 ଟଙ୍କା ଏମିତି ଯିବ କାହିଁକି, ଆରେ ସରକାର କିଛି ମିଶା ଏଇଟା ଦେଇନାହାନ୍ତି। ଲାଭ ହେଲେ ଚଳିଲାନି, ପଇସା ଥିଲେ ଏମିତି ଚଲାଇଲୁନି, ନହେଲେ ନାଇଁ ଆରି କିଛି ମିଶା ନାହିଁ, ସରକାର ଆମକୁ କିଛି ମିଶା ଦିଆ ହେଇନି। ରାଜ୍ୟରେ ବାର୍ଷିକ ପିଆଜ ଚାହିଦା 3.55 ଲକ୍ଷ ମେଟ୍ରିକ ଟନ୍, ଆଉ ଉତ୍ପାଦନ ହେଉଛି 3.68 ଲକ୍ଷ ମେଟ୍ରିକ ଟନ୍ ପିଆଜ। ତେବେ ପିଆଜ ସାଇତି ରଖିବା ପାଇଁ ରାଜ୍ୟରେ ମାତ୍ର 1,83,025 ମେଟ୍ରିକ ଟନ୍ କ୍ଷମତାର ସଂରକ୍ଷଣ ଗୃହ ରହିଛି। ତେଣୁ ପର୍ଯ୍ୟାପ୍ତ ପରିମାଣର ସଂରକ୍ଷଣ ଗୃହ ଅଭାବରୁ ଚାହିଦାଠାରୁ ଅଧିକ ପିଆଜ ଉତ୍ପାଦନ ହେଉଥିଲେ ମଧ୍ୟ ବର୍ଷର ଅଧିକାଂଶ ସମୟରେ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। ଏବେ ନଜର ପକାନ୍ତୁ ଆମ ରାଜ୍ୟରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକର ସ୍ଥିତି ଉପରେ। ବର୍ତ୍ତମାନ ରାଜ୍ୟରେ କେବଳ 36ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି, ଆଉ ଏଗୁଡ଼ିକର ସଂରକ୍ଷଣ କ୍ଷମତା ମାତ୍ର 1,79,700 ମେଟ୍ରିକ ଟନ୍। ତେବେ କେବଳ ଆଳୁ କି ପିଆଜ ନୁହେଁ, ଚାଉଳକୁ ଛାଡ଼ିଦେଲେ ଅନେକ ଖାଉଟି ସାମଗ୍ରୀର ଚାହିଦା ମେଣ୍ଟାଇବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। ଏପରିକି 480 କିଲୋମିଟର ଦୀର୍ଘ ସମୁଦ୍ର ବେଳାଭୂମି ଥିବା ସତ୍ତ୍ୱେ ଲୁଣ ପାଇଁ ମଧ୍ୟ ଓଡ଼ିଶା ଅନ୍ୟ ରାଜ୍ୟର ହାତ ଟେକା ଭରସାରେ ରହୁଛି। ଏଠି ସରକାରଙ୍କର ସବୁ ମିଶନ ଫେଲ୍ ମାରୁଛି, ଏବଂ ସବୁବେଳେ ଓଡ଼ିଶା ଆଳୁଟା ୱେଷ୍ଟବେଙ୍ଗଲ ନିର୍ଭର କରୁଛି, ଏବଂ ପିଆଜଟା ନାସିକ ଉପରେ ନିର୍ଭର କରିଛି, ମାଛ ଓଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରୁଛି। ଚାଷୀମାନେ ଆଉ ଚାଷ କରିବା ପାଇଁ ଏଇଥିପାଇଁ ଚାହୁଁନାହାନ୍ତି ଯେ ଗୋଟେ କୋଲ୍ଡ ଷ୍ଟୋର ସୁବିଧା ନାହିଁ, ସରକାର ଯାହା କହିଥିଲେ ତାକୁ ଠିକ୍ ଭାବରେ ପୂରଣ କଲେ ନାହିଁ ବା ସେମାନଙ୍କୁ କାର୍ଯ୍ୟକ୍ଷମ କଲେ ନାହିଁ, ସେଥିପାଇଁ ସବୁ କୋଲ୍ଡ ଷ୍ଟୋର ବର୍ତ୍ତମାନ ବନ୍ଦ ହୋଇଛି, ଯାହାଫଳରେ କି ଆଳୁ ଉତ୍ପାଦନ କଲେ ମଧ୍ୟ ସିଏ ପଚିଯାଉଛି, ତାକୁ ରଖିବା ପାଇଁ କୋଲ୍ଡ ଷ୍ଟୋର ନାହିଁ, ସେଥିପାଇଁ ଆଳୁ ମିଶନ ସରକାରଙ୍କର ଫେଲ୍ ମାରିଛି। ବାହାର ରାଜ୍ୟରୁ ଆମେ କିଣି ଆଣୁଛେ ପିଆଜ, ଆଳୁ, ଲଙ୍କା, ଅଣ୍ଡା, ଗେଣ୍ଡା ସବୁ ଆମେ ବାହାର ରାଜ୍ୟରୁ ଆଣିଲେ। ଏ ହେଉଛି 25 ବର୍ଷ ସରକାରର ଇଏ ହେଉଛି ଉଦାହରଣ। ଲୋକଙ୍କୁ ମୁଁ ଅନୁରୋଧ କରିବି, ସାଧାରଣ ଜନତାଙ୍କୁ, ହେ ଭୋଟର୍ସ ଭାଇମାନେ, ଏ ସରକାରକୁ ଆଉ 25 ବର୍ଷ ଦିଅ, ଆଉ ଟୋଟାଲି ଆଳୁ ହେବନି। ସବୁ ବ୍ଲକରେ ଶୀତଳ ଭଣ୍ଡାର ତିଆରି କରାଯିବ ବୋଲି 2014 ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେଡି। କିନ୍ତୁ ସବୁ ବ୍ଲକ କଥା ଛାଡ଼ନ୍ତୁ, ରାଜ୍ୟର ମାତ୍ର 19ଟି ଜିଲ୍ଲାରେ 36ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ସ୍ଥିତିରେ ଅଛି ବୋଲି ସରକାର ଦେଇଥିବା ତଥ୍ୟ ହିଁ ବଖାଣୁଛି କଥା ଓ କାମରେ କେତେ ରହିଛି ଫରକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।